ପୂର୍ବର 522 ଏବଂ ପରେ 42 ଖଣ୍ଡ ରୂପା ଇଟା ଏମ୍ଆର୍ ମଠରୁ ଜବତ ହୋଇଥିଲା। ଆଜି ପୁନର୍ବାର ପ୍ରଶାସନ ପକ୍ଷରୁ ଏମ୍ଆର୍ ମଠ ଯାଞ୍ଚ କରାଯାଉଛି। ମେଟାଲ ଡିଟେକ୍ଟର ସାହାଯ୍ୟରେ ମଠର ବିଭିନ୍ନ ସ୍ଥାନକୁ ଟିକିନିଖି କରି ଯାଞ୍ଚ କରୁଛି ପ୍ରଶାସନ। ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ସ୍ୱତନ୍ତ୍ର ଟିମ୍ ଯାଞ୍ଚ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଜିଲ୍ଲାପାଳ ସମର୍ଥ ବର୍ମା, ଉପଜିଲ୍ଲାପାଳ ଭବତାରଣ ସାହୁ, ତହସିଲଦାର ଏବଂ ଏଣ୍ଡାମେଣ୍ଟ ଅଧିକାରୀ ଆଦି ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଚାଲିଛି ଯାଞ୍ଚ। ମଠ ପରିଚାଳନା ଦାୟିତ୍ୱରେ ଥିବା ଉତ୍ତର ପାର୍ଶ୍ୱ ମଠର ମହନ୍ତଙ୍କ ନାରାୟଣ ରାମାନୁଜ ଦାସଙ୍କ ଲିଖିତ ନିବେଦନକୁ ବିଚାର କରି ଏହି ଯାଞ୍ଚ କରାଯାଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମେ ସିଧାସଳଖ ଯିବା ପୁରୀକୁ। ପୁରୀରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଆଲୋକ ଆଶୁତୋଷ। ଆଲୋକ, ଏମ୍ଆର୍ ମଠରେ ବର୍ତ୍ତମାନ ଯାଞ୍ଚ ଚାଲିଛି, କ'ଣ ରହିଛି ଆପଣଙ୍କ ପାଖରେ ଅପଡେଟ୍ ଖବର? ନିହାତି ଭାବରେ ମନ୍ଦାକିନି, ଆପଣ ଜାଣିଛନ୍ତି ଏମ୍ଆର୍ ମଠ ସଦାବେଳେ ଚର୍ଚ୍ଚାର ପରିସରକୁ ଆସିଥାଏ। 2011 ମସିହାରେ ଆପଣ ଜାଣିଛନ୍ତି ଏମ୍ଆର୍ ମଠରୁ 522 ଖଣ୍ଡ ରୂପାଇଟା ବାହାରିଥିଲା ଏବଂ 2020ରେ ମଧ୍ୟ ଆମେ କହିପାରିବା 42 ଖଣ୍ଡ ରୂପାଇଟା ବାହାରିଥିଲା। ଆଜି ମଧ୍ୟ ତନ ତନ କରି ଯାଞ୍ଚ କରୁଛନ୍ତି। ଯେଉଁ ଚଟାଣ ରହିଛି ଏମ୍ଆର୍ ମଠର ଚଟାଣ ରହିଛି, ତମାମ ଜିନିଷ ସବୁ, ଯେଉଁ ଦେବତର ବିଭାଗର ଅଧିକାରୀ ହୁଅନ୍ତୁ, ରାଜ୍ୟ ଏଏସ୍ଆଇ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ଏହାକୁ ତନ ତନ କରି ଯାଞ୍ଚ କରୁଛନ୍ତି। ମେଟାଲ ଡିଟେକ୍ଟର ଆସିଛି, ଆମେ ମଧ୍ୟ ଆଲୋଚନା କରିବାକୁ ଚେଷ୍ଟା କରେ, କିନ୍ତୁ ମନ୍ଦାକିନି ଆମେ ପୂରାପୂରି ଦୃଶ୍ୟ ଟିକେ ଦର୍ଶକମାନଙ୍କୁ ଦେଖାଇବାକୁ ଚାହିଁବେ। ଆମେ ଅଛୁ ବର୍ତ୍ତମାନ ଏମ୍ଆର୍ ମଠରେ, ବର୍ତ୍ତମାନ ପୂରାପୂରି ମେଟାଲ ଡିଟେକ୍ଟର ଦ୍ୱାରା ଯାଞ୍ଚ ପ୍ରକ୍ରିୟା ଚାଲିଛି, କାରଣ ଯେତେବେଳେ ରୂପାଇଟା ଏଠାରୁ ବାହାରିଥିଲା ଚର୍ଚ୍ଚାର ପରିସରକୁ ଆସିଥିଲା। ନିଶ୍ଚିତ ଭାବରେ ଆଉ କ'ଣ କ'ଣ ସବୁ ସେଠାରୁ ବାହାରୁଛି ତାହାରି ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ।